ଇନ୍ଦ୍ର କହିଲେ, ଶନିଙ୍କ ପାଇଁ ବର୍ଷା ହେଉନାହିଁ। ଏହା ଶୁଣି ରାଜାଙ୍କ ମୁଣ୍ଡ ଘୁରିଗଲା, କାରଣ ସେ ଜାଣିଥିଲେ ଶନି ଏପରି ଏକ ଦେବତା, ତାଙ୍କୁ ଅସ୍ତ୍ର ଦରକାର ନାହିଁ। ସେ ଯାହାକୁ ଦେଖିଦେବେ, ସେ ଭସ୍ମ ହେଇଯିବ। ଗୋଟିଏ ପଟେ ରାଜାର କର୍ତ୍ତବ୍ୟ ଅଯୋଧ୍ୟାରେ ବର୍ଷା କରାଇବା, ଅନ୍ୟ ପଟେ ଶନିଙ୍କ ପରି ଦେବତାଙ୍କ ସହିତ ଯୁଦ୍ଧ କରିବା। ତେଣୁ ସେ ଘୋର ଚିନ୍ତାରେ ପଡ଼ିଗଲେ। ତାହେଲେ କଣ ରାଜା ଶନିଦେବଙ୍କ ସାଥିରେ ଯୁଦ୍ଧ କଲେ ଓ ରାଜ୍ୟରେ ବର୍ଷା କରାଇଲେ? ଚାଲନ୍ତୁ ଜାଣିବା। ରାଜା ରଥରେ ଚଢ଼ି ଶନିଙ୍କ ନିକଟକୁ ଯାଉଥାନ୍ତି। ଅନେକ ନକ୍ଷତ୍ର ଦେଇ ସେ ଗତି କଲେ। ଧୀରେ ଧୀରେ ସେ ଯାଇ ଶନିଙ୍କ ନିକଟତର ହେଲେ। ଶନିଦେବ ଦେଖିଲେ ରାଜା ଦଶରଥ ଆସୁଛନ୍ତି। ତାଙ୍କ ଦୃଷ୍ଟି ଯେତେବେଳେ ରାଜା ଦଶରଥଙ୍କ ରଥ ଉପରେ ପଡ଼ିଲା, ରଥର ଦଉଡ଼ି ସବୁ ପୋଡ଼ିଗଲା। ଦଉଡ଼ି ପୋଡ଼ିଯିବା ଫଳରେ ରଥ ଭାରସାମ୍ୟ ହରାଇ ତଳକୁ ତଳକୁ ଖସିଲା। ଏହା ଏତେ ଜୋରରେ ଖସୁଥାଏ, ରାଜା ଚିନ୍ତା କଲେ, ଏବେ ଆଉ ନିସ୍ତାର ନାହିଁ। ରଥଟି ପୃଥିବୀରେ ପଡ଼ିଯିବ, ଚୁରମାର ହେଇଯିବ ଓ ତା ସହିତ ତାଙ୍କ ପ୍ରାଣବାୟୁ ମଧ୍ୟ ଉଡ଼ିଯିବ। ତାହେଲେ କଣ ରାଜାଙ୍କ ପ୍ରାଣବାୟୁ ଉଡ଼ିଗଲା ନା ଆଉ କିଛି ଘଟିଲା? ଚାଲନ୍ତୁ ଆଗକୁ ଜାଣିବା। ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ରାଜାଙ୍କ ରଥ ତଳକୁ ତଳକୁ ଖସୁଥାଏ। ଠିକ ଏହି ସମୟରେ ଗୋଟିଏ ପକ୍ଷୀ ସେ ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାନ୍ତି। ପକ୍ଷୀମାନଙ୍କ ଦୃଷ୍ଟି ବହୁତ ତୀକ୍ଷ୍ଣ। ସେ ବହୁତ ଦୂରରୁ ସେମାନେ ଦେଖିପାରନ୍ତି। ସେ ଦେଖିଲେ ରାଜା ଦଶରଥଙ୍କର ରଥ ତଳକୁ ଖସୁଛି। ତେଣୁ ସେ ଜୋରରେ ରଥ ପାଖକୁ ଉଡ଼ି ଉଡ଼ି ଗଲେ ଓ ନିଜର ଦୁଇ ଡେଣାକୁ ମେଳେଇ ଦେଲେ। ରଥଟି ତଳକୁ ତଳକୁ ଖସୁଥାଏ ଓ ତାପରେ ସେ ପକ୍ଷୀର ଡେଣା ଉପରେ ଆସି ସ୍ଥିର ହେଇ ରହିଗଲା। ରାଜା ରକ୍ଷା ପାଇଗଲେ। ସେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ଏହାପରେ ରଥରୁ ଓହ୍ଲାଇ ପଡ଼ି ସେ ପକ୍ଷୀଙ୍କୁ ନମସ୍କାର କରି କହିଲେ, "ହେ ପକ୍ଷୀରାଜ, ଆପଣ ମୋର ପ୍ରାଣ ରକ୍ଷା କଲେ। ମୁଁ ହେଉଛି ଦଶରଥ, ଅଯୋଧ୍ୟାର ରାଜା।" ଏହାପରେ ସେ ତାଙ୍କର ସ୍ୱର୍ଗ ଆସିବାର ସମସ୍ତ ବୃତ୍ତାନ୍ତ ପକ୍ଷୀକୁ ଜଣେଇଲେ। ପକ୍ଷୀଙ୍କୁ ସବୁ କହିବା ପରେ ରାଜା ତାଙ୍କ ପରିଚୟ ପଚାରିଲେ। ଏହା ଶୁଣି ପକ୍ଷୀ କହିଲେ, "ମୁଁ ହେଉଛି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ପୁଅ ଜଟାୟୁ। ମୋର ବଡ଼ ଭାଇ ହେଉଛନ୍ତି ସମ୍ପାତି। ମୁଁ ଏ ରାସ୍ତା ଦେଇ ଯାଉଥିଲି। ମୁଁ ଦେଖିଲି ଆପଣ ତଳକୁ ଖସି ପଡୁଛନ୍ତି। ତେଣୁ ମୁଁ ମୋର କର୍ତ୍ତବ୍ୟ କଲି, ଆପଣଙ୍କୁ ମୁଁ ରକ୍ଷା କଲି।" ଏହା ଶୁଣି ରାଜା ବହୁତ ଖୁସି ହୋଇଗଲେ। ପକ୍ଷୀକୁ ନମସ୍କାର କରି କହିଲେ, "ଆଜିଠୁ ଆପଣ ମୋର ମିତ୍ର ହେଲେ। ଯଦି କେବେ ଏମିତି କିଛି ସୁଯୋଗ ଆସେ, ସେତେବେଳେ ମୁଁ ଆପଣଙ୍କର ଏହି ଋଣ ଶୁଝିଦେବି।" ଏହା କହି ରାଜା ତାଙ୍କ ରଥରେ ନୂଆ ଦଉଡ଼ି ଯୋଚିଲେ ଏବଂ ରାଜା ପୁଣି ଥରେ ଶନିଙ୍କ ନିକଟକୁ ଗଲେ। ସେ ବହୁତ ରାଗି ଯାଇଥାନ୍ତି ଓ ନିଜ ଧନୁରେ ସଂହାରକ ନାମକ ଗୋଟିଏ ଅସ୍ତ୍ର ଖଞ୍ଜିଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ତାହାକୁ ସେ ଶନିଙ୍କୁ ପ୍ରହାର କରିବେ। ଶନିଦେବ ଯେତେବେଳେ ଜାଣିଲେ ରାଜା ପୁଣି ଥରେ ତାଙ୍କ ପାଖକୁ ଆସୁଛନ୍ତି, ସେ କଣ କଲେ, ତାଙ୍କ ଦୁଇ ଆଖିକୁ ବନ୍ଦ କରିଦେଲେ ଏବଂ ରାଜାକୁ କହିଲେ, "ହେ ରାଜା, ତମେ ମୋ ସାଥିରେ ଯୁଦ୍ଧ ନ କରି ବରଂ ଗୋଟିଏ କାମ କର। ତମେ ମୋ ପିଠି ପଟକୁ ପଳେଇ ଆସ ଓ ସେପଟେ ରହି ତମେ ମୋତେ ଯାହା କହିବାର ଅଛି କହିବ।" ତାହା ଶୁଣି ରାଜା ତାଙ୍କ ପିଠି ପଟକୁ ଗଲେ ଓ ସେ କଣ ପାଇଁ ଆସିଛନ୍ତି, ସବୁ ଗୋଟି ଗୋଟି କରି ଶନିଦେବଙ୍କ ଆଗରେ ବଖାଣିଲେ। ସବୁ ଶୁଣି ସାରି କହିଲେ ଯେ, "ହେ ରାଜା, ତମେ ହଉଛ ସୂର୍ଯ୍ୟବଂଶୀ ଆଉ ମୁଁ ହଉଛି ସୂର୍ଯ୍ୟପୁତ୍ର। ତେଣୁ ପ୍ରଥମେ ମୁଁ ତମକୁ ଯୋଉ ଦୃଷ୍ଟି ଦେଇଥିଲି, ତାହା ତୁମ ଉପରେ ସେତେ ପ୍ରଭାବ ପକେଇ ପାରିଲା ନାହିଁ।" ଶନି କହିଲେ, "ମୁଁ ଜଣକୁ ଖୁସିରେ ବି ଦେଖେ ବା ରାଗି କରି ବି ଦେଖେ, ଫଳ ଖରାପ ଏକା ହୋଇଥାଏ।" ଏହାପରେ ସେ ଆଗରୁ ଘଟିଥିବା କିଛି ବୃତ୍ତାନ୍ତ ରାଜାଙ୍କ ଆଗରେ କହିଲେ। ରାଜା ଏହା ଶୁଣିବା ପରେ ଶନିଦେବଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ। ସେ ସ୍ତୁତି କରି କହିଲେ, "ହେ ଶନିଦେବ, ଆପଣ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଆପଣ କୃଷ୍ଣବର୍ଣ୍ଣ ଓ ଯେତେବେଳେ ନୀଳ ବସ୍ତ୍ର ଧାରଣ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ଆପଣ ଚାହିଁଲେ ଜଣକୁ ସୁଖ ଦେଇପାରିବେ, ଆପଣ ଚାହିଁଲେ ଜଣଙ୍କର ସୁଖ ବି ନେଇଯାଇପାରିବେ। ଆପଣଙ୍କ ଆଶୀର୍ବାଦରେ ଜଣେ ରାଜ୍ୟ ପ୍ରାପ୍ତି କରିପାରେ କିମ୍ବା ନିଜ ରାଜ୍ୟ ବି ହରେଇ ପାରେ। ତେଣୁ ମୋ ପ୍ରତି ସଦୟ ହୁଅନ୍ତୁ ଓ ଆପଣ ରୋହିଣୀ ନକ୍ଷତ୍ରରୁ ଦୂରେଇ ଯାଆନ୍ତୁ, ଯାଦ୍ୱାରା ଅଯୋଧ୍ୟାରେ ବର୍ଷା ହେବ।" ଏହା ଶୁଣିବା ପରେ ଶନିଦେବ ରାଜା ଦଶରଥଙ୍କୁ ତଥାସ୍ତୁ ବୋଲି କହିଲେ। ଓ ବର ମାଗିବା ପାଇଁ କହିଲେ। ରାଜା ଦଶରଥ ସବୁବେଳେ ସେ ପ୍ରଜାଙ୍କ ମଙ୍ଗଳ ଚାହୁଁଥିଲେ। ତାଙ୍କର ମୂଳ ମନ୍ତ୍ର ଥିଲା ସର୍ବେ ଭବନ୍ତୁ ସୁଖିନଃ। ତେଣୁ ସେ ସଂସାର ପାଇଁ ଏଭଳି ଏକ ବର ମାଗିଲେ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତାହା ହେଲା, ସେ ଶନିଦେବଙ୍କୁ ପ୍ରାର୍ଥନା କରି କହିଲେ, ହେ ଶନିଦେବ, ବର୍ତ୍ତମାନ ଆପଣଙ୍କୁ ମୁଁ ଯୋଉ ସ୍ତୁତି କରିଥିଲି ଆଉ ଯେଉଁଥିପାଇଁ ଆପଣ ମୋ ପ୍ରତି ସନ୍ତୁଷ୍ଟ ହେଲେ, ମର୍ତ୍ତ୍ୟ ଲୋକରେ ଯେତେବେଳେ ଲୋକମାନେ ଆପଣଙ୍କର ସେହି ସ୍ତୁତି ଗାନ କରିବେ, ଆପଣଙ୍କ ପୀଡ଼ା ତାଙ୍କୁ ହେବ ନାହିଁ। ଏହା ଶୁଣି ଶନିଦେବ କହିଲେ, ଠିକ ଅଛି ରାଜା, ଆଉ ତୁମ ଉପରେ ମୁଁ ବହୁତ ପ୍ରସନ୍ନ ଅଛି। ଆଉ ଏହି ସ୍ତୁତିକୁ ମର୍ତ୍ତ୍ୟ ଲୋକରେ ଯିଏ ବି ପାଠ କରିବ, ତାକୁ ମୋର ପୀଡ଼ା ଲାଗିବ ନାହିଁ। ଏହା ଛଡ଼ା ମୁଁ ତୁମକୁ ଆହୁରି ଏକ ବର ଦେଉଛି। ଯାହାର ଜନ୍ମ ବୃଷ ରାଶି ରୋହିଣୀ ନକ୍ଷତ୍ରରେ ହେଇଥିବ, ତାକୁ ମୋର ପୀଡ଼ା କେବେ ମଧ୍ୟ ଲାଗିବ ନାହିଁ। ଏହା ଛଡ଼ା ସେ ରାଜାଙ୍କୁ କହିଲେ, ଠିକ ଅଛି, ବର୍ତ୍ତମାନ ତୁମ ରାଜ୍ୟରେ ବର୍ଷା ହେବ ଓ ତୁମେ ଯାଇ ନିଜ ରାଜ୍ୟକୁ ଭଲ ଭାବରେ ଶାସନ କର। ରାଜା ଦଶରଥ ଶନିଦେବଙ୍କ ଠାରୁ ଆଶୀର୍ବାଦ ପାଇ ତାପରେ ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ରଙ୍କୁ ସବୁ କଥା କହିଲେ। ସବୁ କଥା ଶୁଣି ସାରିବା ପରେ ଇନ୍ଦ୍ର ଅଯୋଧ୍ୟାରେ ଭଲ ବର୍ଷା କରେଇଲେ। ରାଜା ଇନ୍ଦ୍ରଙ୍କ ଠାରୁ ବିଦାୟ ନେଇ ପୃଥିବୀ ଲୋକକୁ ଚାଲି ଆସିଲେ। ରାଜା ଦଶରଥଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେ ନିଜ କାର୍ଯ୍ୟରେ ସଫଳ ହେଲେ। ଇନ୍ଦ୍ରଙ୍କ ଆଶୀର୍ବାଦରେ ଅଯୋଧ୍ୟାରେ ଭଲ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଚାଷ କାର୍ଯ୍ୟ ହେଲା। ରାଜ୍ୟରେ ପୁଣି ଥରେ ସୁଖ ଓ ସମୃଦ୍ଧି ଫେରି ଆସିଲା। ଏଣୁ ପ୍ରଜାମାନେ ରାଜାଙ୍କୁ ବହୁତ ପ୍ରଶଂସା କଲେ ଏବଂ ଜୟ ଜୟକାର କଲେ। ଏମିତି ଦିନ ଗଡ଼ି ଚାଲିଥାଏ। କିଛି ଦିନ ଗଲା ପରେ ରାଜା ଦଶରଥଙ୍କୁ ଗୋଟିଏ କନ୍ୟା ରତ୍ନ ପ୍ରାପ୍ତି ହେଲା। କନ୍ୟାଟି ବହୁତ ସୁନ୍ଦର ଏବଂ ଶାନ୍ତ ସ୍ୱଭାବର। ତେଣୁ ରାଜା ସେଇ ଝିଅର ନାଁ ରଖିଲେ ଶାନ୍ତା। ସେହି ସମୟରେ ଅଙ୍ଗ ବୋଲି ଗୋଟିଏ ରାଜ୍ୟ ଥିଲା ଆଉ ଅଙ୍ଗର ରାଜା ଲୋମପାଦ ଦଶରଥଙ୍କର ବହୁତ ଭଲ ବନ୍ଧୁ। ଦଶରଥ ଆଗରୁ କଥା ଦେଇଥିଲେ, ତାଙ୍କ ଘରେ ସନ୍ତାନ ସନ୍ତତି ହେଲେ ଲୋମପାଦଙ୍କୁ ସେ ଦେବେ। ଯେହେତୁ ସେ ସତ୍ୟ କରିଥିଲେ, ସେ ତାଙ୍କର କନ୍ୟା ଶାନ୍ତାକୁ ସେ ଲୋମପାଦଙ୍କୁ ଦେଲେ। ଲୋମପାଦ ଶାନ୍ତାକୁ ନେଇ ନିଜ ଝିଅ ହିସାବରେ ଲାଳନ ପାଳନ କଲେ। ଝିଅଟି କ୍ରମେ ବଡ଼ ହେଲେ ଓ ବଡ଼ ହେବା ପରେ ସେ ଋଷ୍ୟଶୃଙ୍ଗ ଋଷିଙ୍କୁ ବିବାହ କରିଥିଲେ। ଏମିତି ଅନେକ କିଛି ବିଷୟ ଅଛି, ଯାହା ଆଗାମୀ ଅଧ୍ୟାୟରେ କଥା ହେବା। ଆଜି ପାଇଁ ରହୁଛି। ନମସ୍କାର।